ଆଏ ବୟାଶୀ ଭାଗେ କୃଷକ ଆମେ ଚାଷୀ, ଆମକୁ ନେଇ ସମସ୍ତେ ରାଜନୀତି କରୁଛନ୍ତି। ବିଜେଡ଼ି କରୁଛି, ବିଜେପି କରୁଛି, କଂଗ୍ରେସ କରୁଛି, କେଉଁ ଦଳ କମ୍ୟୁନିଷ୍ଟ କରୁଛି, କେଉଁ ଦଳ ଆଣୁନାହାନ୍ତି, କାରଣ ବିନାଶରେ କେହି ହେବେନି। କିନ୍ତୁ ଏ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ପତିଆରା କରି ଯଦି ତୁମେ ଶାସନ କରୁଛ ଭାରତ ବର୍ଷରେ ଓଡ଼ିଶାର ଚାଷୀଙ୍କ ପାଇଁ, ବୟାଶୀ ଭାଗ ଚାଷୀ ଆମେ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ମାତ୍ର 6% ବଡ଼ ଚାଷୀ ଆନ୍ଦୋଳନ ଚାଲିବ। ଚାଷୀ ଭାଇମାନଙ୍କର ଯେପର୍ଯ୍ୟନ୍ତ ଡିମାଣ୍ଡ ସଲ୍ଭ ନ ହୋଇ ଏବଂ ଏଇ ଯେଉଁ ବିଲ୍ ଆଣିଛନ୍ତି ଆମ ଜମିକି ନେଇ କୋଅପରେଟିଭ ବାଲାଙ୍କୁ ଦେବେ, ଇଏ ଶିଳ୍ପପତିକି ଦେବେ, କର୍ପୋରେଟର ବାଲାଙ୍କୁ ଦେବେ, ବିଲ୍ଡରକୁ ଦେବେ, ଆମେ କେବେ ବରଦାସ୍ତ କରିବୁନି। ହବ ହବ କୁଆଡ଼େ ଯିବ, ଚାଷୀଙ୍କୁ ଛାଡ଼ିକି କେହି ରହିପାରିବେନି। ସେଇ ନରେନ୍ଦ୍ର ମୋଦି ମୁଣ୍ଡ ନୁଆଇବ ଏବଂ ନବୀନ ପଟ୍ଟନାୟକ ମୁଣ୍ଡ ଅଧା ନୁଆଇ ସାରିଲେ ଫେରେ ମୁଣ୍ଡିଆ ମାରିବ ଗୋଡ଼ ତଳେ। ଏଇ ଅଳ୍ପ ଦିନ ଭିତରେ ସମାଧାନ ହେଇଯିବ, ଆପଣ ଦେଖିବେ। ଅଛି ସରକାରଙ୍କର ଅଛି, ଭୋଟ ଭୟ ଖାଲି ପୁଟାଣି, ତମ୍ପ କହୁଛନ୍ତି ମୁହଁ, ତମ୍ପ ଭାଙ୍ଗିଯିବ ମୁହଁ, ଫେଣା ରହିବନି। ସେଇଥିପାଇଁ ପରା କହୁଛି ମୁଁ ନବୀନ ବାବୁ 3 ଦିନ ଭିତରେ ଆକ୍ସନ, ତାଙ୍କ ଗାଡ଼ିକି ଆଗ ଆଟାକ୍ କରିବୁ, ଛାଡ଼ିବୁନି, ଆମ ଦଳ ତରଫରୁ କରିବୁ, କାରଣ ସେ ପିସିସି ସଭାପତି, ଇଏ ବିଜେଡି ସଭାପତି, କେବେ ଛାଡ଼ିବୁନି। ଆଉ ବିଜେପିର ଯିଏ ସଭାପତି ତାଙ୍କୁ ବି କାହାକୁ ଛଡ଼ା ହେବନି, 3 ଦିନ ଭିତରେ ଯଦି ଆରେଷ୍ଟ ନହନ୍ତି। ପୁରା ବିଜେପି ବିଜେଡ଼ି ଚାଷୀଙ୍କ ନେଇକି ଅଭିନୟ କରୁଛନ୍ତି, ତାସ୍ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି, କିନ୍ତୁ ଚାଷୀ ଭାଇ ଆମେ ଏକ ଅଛୁ, କଂଗ୍ରେସ ଫୁଲ୍ ସାହାଯ୍ୟ କରୁଛି। ଅଳ୍ପ ଦିନ ଭିତରେ ଆପଣ ଦେଖିବେ ସୁପ୍ରିମକୋର୍ଟ ବାରଣା ଫର ଆସିଲାଣି, ଆଉ 4 ଫର ହେବ, ଜଣେ ଜଷ୍ଟିସ୍ ରିଜାଇନ୍ କରିଛନ୍ତି। 10 ଦିନ ଭିତରେ ଚାଷୀଙ୍କ ପ୍ରତି ଯେଉଁ ଆନ୍ତରିକତା ଅଛି, ଉଦ୍ବେଗ ହିଁ ବାହାରିବ, ତାଙ୍କର ସଫଳ ହେବ।